ଘର କରିକି ଯଦି ରୋଷେଇ ଘରେ ଆମ୍ବ ଆଚାର ନାହିଁ, ତେବେ ସେ ରୋଷେଇ ଘର ଅଧୁରା ଲାଗେ। ଆମ୍ବ ଆଚାର ଅଲଗା ଆଚାରଠୁ ଭିନ୍ନ। ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଅତି ସହଜ। ଆମ୍ବରୁ ବିଭିନ୍ନ ପ୍ରକାରର ଆଚାର ହୋଇପାରେ। ଆମ୍ବ ଖଟା ଆଚାର, ଆମ୍ବ ମିଠା ଆଚାର ଇତ୍ୟାଦି। ତାଛଡ଼ା ବିଭିନ୍ନ ଅଞ୍ଚଳରେ ଏହାକୁ ତିଆରି କରିବାରେ ଭିନ୍ନତା ଥାଏ। ଓଡ଼ିଶାରେ ବ୍ରହ୍ମପୁରୀ ଆମ୍ବ ଆଚାରର ଚାହିଦା କହିଲେ ନ ସରେ। ବର୍ଷକ ପାଇଁ ପ୍ରତ୍ୟେକ ଘର ଖର୍ଚ୍ଚର ଚାହିଦାକୁ ଦେଖି ଆମ୍ବ ଫଳିବା ସମୟରେ ଘରେ ତିଆରି କରାଯାଏ। ତାଛଡ଼ା ବିଭିନ୍ନ ହାଟ ବଜାରରୁ ମଧ୍ୟ କିଣି ଲୋକେ ଘରେ ସାଇତି ରଖନ୍ତି। ଏବେ ଆସନ୍ତୁ ଜାଣିବା ଆମ୍ବ ଆଚାର ପ୍ରସ୍ତୁତ କେମିତି କରାଯାଏ। ପ୍ରଥମେ କିଛି କଞ୍ଚା ଆମ୍ବ ଗଛରୁ ତୋଳି ଆଣି ସେଗୁଡ଼ିକ ଧୋଇ ଶୁଖେଇ ରଖାଯାଏ। ତତ୍ପରେ ଆମ୍ବର ଡେମ୍ଫ ଅଂଶକୁ କାଟି ବାଦ୍ ଦିଆଯାଏ, କାରଣ ଡେମ୍ଫ ଅଂଶ ବେଶୀ ତେଲ ଖାଇଥାଏ। ତତ୍ପରେ ଆମ୍ବଗୁଡ଼ିକୁ ଛୋଟ ଛୋଟ ଖଣ୍ଡମାନ କରାଯାଏ ଏବଂ ଆମ୍ବର କଅଁଳ ଟାକୁଆ ଭିତରେ ଥିବା କୋଇଲିକୁ ଫୋପାଡ଼ି ଦିଆଯାଏ। ବର୍ତ୍ତମାନ ଆମ୍ବର ଛୋଟ ଖଣ୍ଡଗୁଡ଼ିକୁ ଏକ ବଡ଼ ପାତ୍ରରେ ଲୁଣ ଏବଂ ହଳଦୀ ପକାଇ ଏହାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଗୋଳେଇ ଦିଆଯାଏ। ଲୁଣ ପରିମାଣ ନିଶ୍ଚିତ ଭାବରେ ଅଧିକ ରହିବା ଦରକାର। ବର୍ତ୍ତମାନ ଏକ ଧଳା କଟନ କପଡ଼ାରେ ଏହାର ମୁହଁକୁ ବାନ୍ଧି 7ରୁ 8 ଘଣ୍ଟା ରଖିବାକୁ ପଡ଼େ। ମୁହଁରେ ବନ୍ଧା ଯାଇଥିବା କପଡ଼ାକୁ ଖୋଲି ଲୁଣ ପାଣିକୁ ନିଗାଡ଼ି ଦେବା ପରେ ଉକ୍ତ ଆମ୍ବ ଖଣ୍ଡଗୁଡ଼ିକୁ ଖରାରେ 5ରୁ 6 ଘଣ୍ଟା ଯାଏ ଶୁଖେଇ ଦିଆଯାଏ, ଯେଭଳି ଜଳୀୟ ଅଂଶଗୁଡ଼ିକ ଆମ୍ବ ଖଣ୍ଡଗୁଡ଼ିକରେ ନ ରହେ। ବର୍ତ୍ତମାନ ଚୁଲାରେ ପ୍ୟାନ୍ ବସାଇ ଆମ୍ବର ପରିମାଣକୁ ଦେଖି ଗୋଟା ମୋଟା ସୋରିଷ, ତତ୍ପରେ ରାଇ ବା ଫାଇନ୍ ମଷ୍ଟାର୍ଡ, ଗୋଟା ଜିରା, ପାନମଧୁରୀ, ମେଥି ଏବଂ ଶୁଖିଲା ଲଙ୍କା ପକାଇ ସାମାନ୍ୟ ଗରମ କରିବାକୁ ପଡ଼େ। 10ରୁ 12 ସେକେଣ୍ଡରେ ମସଲା ସାମାନ୍ୟ ଗରମ ହୋଇଯାଇଥାଏ, ଯାହା ହାତ ଗରମ ସହିପାରିବ। ତତ୍ପରେ ମସଲା ଥଣ୍ଡା ହେବା ପରେ ଏହାକୁ ଗ୍ରାଇଣ୍ଡିଂ କରାଯାଏ। ଏହାପରେ ପ୍ୟାନରେ ଆମ୍ବର ପରିମାଣକୁ ଦେଖି ସୋରିଷ ତେଲ ଢାଳି ଗରମ କରାଯାଏ ଏବଂ ତେଲକୁ ଥଣ୍ଡା କରିବା ପରେ ଏବେ କୌଣସି ପାତ୍ରରେ ଆମ୍ବର ପରିମାଣକୁ ଦେଖି ହେଙ୍ଗୁ, ଜୁଆଣି, ତତ୍ପରେ କଳା ଜିରା, ଲାଲ କରିବା ପାଇଁ ନାଲି ଲଙ୍କାଗୁଣ୍ଡ ଓ ତତ୍ପରେ ପ୍ରସ୍ତୁତ ହୋଇଥିବା ମସଲା ଗୁଣ୍ଡକୁ ଢାଳି ଲୁଣ ପକାଇ ମିଶାଯାଇ ଏବଂ ପରେ ଗରମ ହୋଇଥିବା ତେଲକୁ ଢାଳି ଦିଆଯାଏ। ତତ୍ପରେ ଧଳା ଭିନେଗାର ଦିଆଯାଏ। ଏହାପରେ ମସଲା ଭଲ ଭାବରେ ଗୋଳେଇ ଦେଇ ସେଥିରେ ଆମ୍ବ ଖଣ୍ଡମାନଙ୍କୁ ଢାଳି ଗୋଳାଯାଏ। ଏହାପରେ ପାତ୍ରଟିକୁ ଖରାରେ 3-4 ଘଣ୍ଟା ରଖି ଶୁଖାଯାଏ ଏବଂ ତେଲ ଗରମ କରି 4 ଘଣ୍ଟା ପରେ ଖରାରୁ ଆଣି ସେଥିରେ ମିଶାଯାଏ। ଯଦି ଆଚାର ବେଶୀ ଦିନ ରଖାଯାଏ, ତେବେ ତେଲ ଅଧିକ ଦେବାକୁ ପଡ଼େ, ଯେପରି ଆମ୍ବ ଖଣ୍ଡ ତେଲରେ ବୁଡ଼ି ରହିବ। ତତ୍ପରେ କାଚ ଜାରରେ ରଖିବାକୁ ପଡ଼େ। ଏବେ ଆମ୍ବରୁ ସ୍ୱାଦିଷ୍ଟ ଆଚାର ପ୍ରସ୍ତୁତ ହୋଇଗଲା।